little mouse, 'cause I'm an albatross. Hello viewers, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନଡ଼ିଆ ଗଛର କିପରି ଫଳ ସଂଖ୍ୟା ବଢ଼ିବ ତା ଉପରେ ଆଲୋଚନା କରିବା। ଆମ ସଂସ୍କୃତି ସମ୍ପନ୍ନ ଓଡ଼ିଶାରେ ଶ୍ରୀଫଳ ବା ନଡ଼ିଆର ଚାହିଦା ସବୁବେଳେ ରହିଆସିଅଛି। ପ୍ରାୟ ପ୍ରତ୍ୟେକ ଘରର ବାରିପଟେ ବା ବଗିଚାରେ ନଡ଼ିଆ ଗଛ ଥାଏ, କିନ୍ତୁ ବହୁତ ଚାଷୀ ଭାଇଙ୍କର ବା ଘରର ଅଧିକାଂଶ ମା ଭଉଣୀଙ୍କର ଅଭିଯୋଗ ଥାଏ ଯେ ନଡ଼ିଆ ଗଛରେ ଫଳ ଅଧିକ ଆସୁନାହିଁ କାହିଁକି? ତ ନଡ଼ିଆ ଗଛରେ ଫଳ ନ ଆସିବାର ବିଭିନ୍ନ କାରଣ ରହିଥାଏ। ସାଧାରଣତଃ ଖାଦ୍ୟ ସାରର ଅଭାବ ହୋଇଥାଏ, ଯାହାକି ୟୁରିଆ, SSP, ପଟାସର ଅଭାବ ଥାଏ। ଅଣୁସାର ବୋରନର ଅଭାବ ଥାଏ। ହରମୋନ୍ କିମ୍ବା ଜଳର ମଧ୍ୟ ଅଭାବ ହୋଇଥାଏ। ଗଛର ଚାହିଦା ଅନୁସାରେ ଏସବୁ ଖାଦ୍ୟ ସାର ଗୁଡ଼ିକ ସଠିକ୍ ପରିମାଣରେ ବ୍ୟବହାର କଲେ ଗଛରେ ନିଶ୍ଚିତ ଭାବରେ ଫଳ ଅଧିକ ଆସିବ, 100% ଆସିବ। ଏବଂ ବେଳେବେଳେ ଫୁଲ ବା ଚଅଁର ଅବସ୍ଥାରେ କଷି ଗୁଡ଼ିକ ଝଡ଼ିଯାଏ, ତାହା ନିଶ୍ଚିତ ଭାବରେ କମିଯିବ। ତେଣୁ ଆପଣ ଶେଷ ଯାଏଁ ଏ ଭିଡ଼ିଓଟିକୁ ଦେଖନ୍ତୁ, ଯାହାକି ଭଲ ଭାବରେ ବୁଝିପାରିବେ। ଆପଣମାନଙ୍କ ମଧ୍ୟରୁ କେତେଜଣ କହିପାରନ୍ତି ଯେ ସାର ଦେଇଥିଲୁ, ଫଳ ଆସୁନାହିଁ। ହଁ, ଏହା ଏକ ଇମ୍ପୋର୍ଟାଣ୍ଟ କଥା ଯେ ଚଅଁର ଆସିବାର 32 ମାସ ଆଗରୁ ଫଳ ଧାରଣ ପ୍ରକ୍ରିୟା ଗଛ ମଧ୍ୟରେ ଆରମ୍ଭ ହୋଇଥାଏ। ଅର୍ଥାତ୍ ଆମେ ସାର ବା କମ୍ପୋଷ୍ଟ ଆଦିକୁ ଗଛକୁ ଦେଲେ ତା'ର 2.5 ବର୍ଷରୁ 3 ବର୍ଷ ମଧ୍ୟରେ ତା'ର ରିଜଲ୍ଟ ଦେଖାଯିବ। ତେଣୁ ଧୈର୍ଯ୍ୟର ସହ ଲଗାତାର ଆମେ ଅନୁମୋଦିତ ପରିମାଣର ଖାଦ୍ୟ ସାର ଦେଇ ଚାଲିବା ଉଚିତ। ଆଉ କେତେକ ଚାଷୀ ଭାଇମାନେ ମଧ୍ୟ କହନ୍ତି ଯେ ଆମେ ସାର ପିଡ଼ିଆ ନଦେଲେ ମଧ୍ୟ ଆମ ଗଛରେ ଭଲ ଫଳ ହୁଏ। ହୁଏତ ସେ ମାଟିରେ ଗଛ ଆବଶ୍ୟକ କରୁଥିବା ଖାଦ୍ୟ ସାର ଯଥେଷ୍ଟ ପରିମାଣରେ ଥାଇପାରେ, କିନ୍ତୁ ଯଦି ଅନୁମୋଦିତ ପରିମାଣର ସାର ଦେବା ତେବେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଫଳ ଆସିବ। ଚାରା ଲଗାଇବାର 3 ମାସ ପରଠାରୁ ଆମେ ଆବଶ୍ୟକ ଅନୁପାତରେ ସାର କମ୍ପୋଷ୍ଟ ଦେବା ଉଚିତ, ଯାହାକି ମୁଁ ଏକ ତାଲିକା କରି ଆପଣମାନଙ୍କୁ ବୁଝାଇ ଦେଉଛି। କେଉଁ ସାର କେତେ ପରିମାଣରେ ଦିଆଯିବ ମୁଁ ସାରଣୀରେ ବୁଝାଇବି। ତେଣୁ ଗୋଟେ ଗଛ ପିଛା ଆମେ ଗୋଟେ ବର୍ଷରେ ଗଛର ବୟସ ଯେତେବେଳେ 3 ମାସ ହୋଇଥିବ ସେତେବେଳେ ଆମେ urea 110 gram, super phosphate single super phosphate 180 gram ଆଉ ପଟାସ 200 ଗ୍ରାମ ଦେବା। ଗଛକୁ ଯେତେବେଳେ 1 ବର୍ଷ ହେବ urea 360 gram, single super phosphate 560 gram, potash 670 gram ଦେବା। ଗଛକୁ ଯେତେବେଳେ 2 ବର୍ଷ ହେବ urea 720 gram, single super phosphate 1180 gram, potash 1340 gram ଦେବାକୁ ପଡ଼ିବ। ଆଉ ଯେତେବେଳେ ଗଛକୁ 3 ବର୍ଷ ବା ତା'ଠୁ ଅଧିକ ହେବ ସେତେବେଳେ ଆମେ urea 1080 gram, single super phosphate 1780 gram ଓ ପଟାସ 2010 ଗ୍ରାମ ବା 2 କିଲୋ 10 ଗ୍ରାମ ଦେବା ଉଚିତ। ଏହା ବ୍ୟତୀତ ଆମେ ବୋରୋନ୍, ଜିପ୍ସମ୍ ଓ ମ୍ୟାଗ୍ନେସିୟମ୍ ସଲଫେଟ୍ ମଧ୍ୟ ଦେବା ଆବଶ୍ୟକ। ଗଛକୁ ଯେତେବେଳେ 1 ବର୍ଷ ହେବ boron 30 gram, gypsum 300 gram, magnesium sulphate 300 gram ଦେବା। ଗଛକୁ ଯେତେବେଳେ 2 ବର୍ଷ ହେବ ସେତେବେଳେ ବୋରୋନ୍ 60 ଗ୍ରାମ, ଜିପ୍ସମ୍ 600 ଗ୍ରାମ, ମ୍ୟାଗ୍ନେସିୟମ୍ ସଲଫେଟ୍ 60 ଗ୍ରାମ। ମାନେ 1 ବର୍ଷରୁ ଯେତେବେଳେ 2 ବର୍ଷ ତା'ର ଡବଲ ଡବଲ ଦେବାକୁ ପଡ଼ିବ। ଯେତେବେଳେ ଗଛକୁ 3 ବର୍ଷ ହେବ ସେତେବେଳେ ବୋରୋନ୍ 100 ଗ୍ରାମ, ଜିପ୍ସମ୍ 1000 ଗ୍ରାମ ମାନେ 1 କିଲୋ ଆଉ ମ୍ୟାଗ୍ନେସିୟମ୍ ସଲଫେଟ୍ ମଧ୍ୟ 1000 ଗ୍ରାମ ବା 1 କିଲୋ ଦେବାକୁ ହୋଇଥାଏ। ତେବେ ଏହାକୁ ଆମେ କେତେବେଳେ ଆଉ କିପରି ପ୍ରୟୋଗ କରିବା ଉଚିତ ତାହା ଆମେ ଏବେ ଦେଖିବା। ବର୍ଷକୁ 2 ଥର, ଯାହାକି ଜୁନ୍, ଜୁଲାଇ ଏବଂ ସେପ୍ଟେମ୍ବର ଅକ୍ଟୋବରରେ ଏହାକୁ ବ୍ୟବହାର କରାଯାଇଥାଏ। ମୋଟ ସାରର 3 ଭାଗରୁ 1 ଭାଗ ଜୁନ୍ ଜୁଲାଇରେ ଆଉ ବାକି 2 ଭାଗ କ'ଣ କରିବା ନା ସେପ୍ଟେମ୍ବର ଅକ୍ଟୋବରରେ ଦିଆଯିବା ଉଚିତ। ବଡ଼ ଗଛ ହୋଇଥିଲେ ଗଛଠାରୁ 1.8 ମିଟର ଦୂରତାରେ ଗଛର ଚାରିପଟେ 30 ସେଣ୍ଟିମିଟର ଗଭୀର ଏବଂ 30 ସେଣ୍ଟିମିଟର ଓସାରର ଟ୍ରେଞ୍ଚ ବା ନାଳି ଖୋଳି ପ୍ରଥମେ ସାର ଏବଂ ପରେ କମ୍ପୋଷ୍ଟ କିମ୍ବା ଘରୁ ସଂଗ୍ରହ ହେଉଥିବା ମାଛ ଆଉ ମାଂସର ହାଡ଼ ଆଉ କଣ୍ଟାକୁ ଲୁଣ ପକାଇକି ମାଟି ଦେଇକି ଘୋଡ଼ାଇ ଦେବା ଉଚିତ। ଏସବୁ ଯଦି ଆମେ କରିବା, ତାହାହେଲେ ନିଶ୍ଚିତ ଭାବରେ ନଡ଼ିଆ ଗଛରେ ଫଳ ଅଧିକ ଆସିବ। ଏହା ବ୍ୟତୀତ ଆମେ ଆଉ କେତେକ କଥାକୁ ମଧ୍ୟ ଗୁରୁତ୍ୱ ଦେବା ଉଚିତ। କ'ଣ ନା, ଖାଦ୍ୟ ସାର ବ୍ୟତୀତ ଆମେ ଗଛରେ କେବେ ହେଲେ ଫଳ ଗୁଡ଼ିକ ଯେଉଁ ଅତି ଶୁଖିଲା ପର୍ଯ୍ୟନ୍ତ ରଖନ୍ତି ଲୋକମାନେ, ତ ତାକୁ ଆମେ ରଖିବା ନାହିଁ ବା ତଳେ ପଡ଼ିବା ପର୍ଯ୍ୟନ୍ତ ଆମେ ରଖିବାନି। ଆଉ କ'ଣ କରିବା ନା, ପୁରୁଣା ବାହୁଙ୍ଗା ଗୁଡ଼ିକୁ କାଟି ସଫା କରିଦେଉଥିବା ସବୁବେଳେ। ଆଉ ଗଛ ମୂଳରେ 2 ମିଟର ଦୂରତା ଯାଏଁ ଅନ୍ୟ କୌଣସି ଅନାବନା ଗଛ ମଧ୍ୟ ରଖିବାକୁ ଦେବା ନାହିଁ। ଆମେ ଆହୁରି ମଧ୍ୟ ଦେଖିବାକୁ ପଡ଼ିବ ଯେ ଗଛ ସଠିକ୍ ପରିମାଣର ଜଳ ପାଉଛି କି ନାହିଁ, ତାକୁ ମଧ୍ୟ ଆମେ ଅନୁଧ୍ୟାନ କରିବାକୁ ପଡ଼ିବ। ନଚେତ୍ ପ୍ରଚୁର ଫୁଲ ଆସିଲେ ବି ତାହା ଝଡ଼ି ପଡ଼ିବ। ଏହି ଭିଡ଼ିଓଟି ତ ଲମ୍ବା ହୋଇଯାଇଛି। ନଡ଼ିଆ ଗଛରେ ରୋଗ ପୋକ ଓ ତା'ର ନିୟନ୍ତ୍ରଣ ବିଷୟରେ ଅଧିକ ଜାଣିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ଆଗାମୀ ଭିଡ଼ିଓରେ ଅମୃତଭଣ୍ଡା, ସଜନା ଛୁଇଁ, କଦଳୀ ଆଦି ଗଛର ଯତ୍ନ ଓ ରୋଗ ପୋକ ବିଷୟରେ ଆଲୋଚନା କରିବା। ଏହି ଭିଡ଼ିଓକୁ ଆପଣ ପୁରା ଦେଖିବା ସହିତ ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। Thank you, ଧନ୍ୟବାଦ।